ତାକୁ ଆଜି ନେଇ ଭତ୍ତା କରିବ ଆଚ୍ଛା ଏଇଠି ଧ୍ୟାନ ସବୁ ଆଳୁ ଦବ ସାରୁ ଦବ ଭାଇ କ'ଣ ଦବ ତାକୁ ଆଜି ନେଇ କାମେବା କରିବ ଆଳୁ ଦବ ସାରୁ ଦବ ଭାଇ କ'ଣ ଦବ ଆଳୁ ଦବ ସାରୁ ଦବ ଭାଇ କ'ଣ ଦବ ନନା ତାକୁ ଆଜି ନେଇ ଘାଟିଆ କରିବ ଭାଇନା ଘାଟିଆ କରିବ କରିବ ସାଙ୍ଘାତିକ କମିଟି କ'ଣ ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଚାଲୁଛି